हेलो फ्रेंड्स। तो मोर सरीगला 6 ମାଣ 8 ଗୁଣ୍ଠ आ सरू सरू बहिर भी जीवन सरीगला। भाई एटा को पब्लिशर बनई मानिया पड़िबो। हाँ, पब्लिशर हेले कौन संकलन संपादन छाड़ू। ये ହେଲା विद्या भारती। विद्या भारती आजिमाबाद बालेश्वर। आज्ञा टिके आगु को टिके ध्यान देबे। एडे बड़ बड़ लोकंकर आपण बही छापुचंदे एया करचंदी आ। हौ छाड़ से सब कथा मैं काई कहबा। आज्ञा हेले गोटे मते टिके नुआ प्रॉब्लम हे गला। ମୁଁ ବହି ତ କେତେ ଗୁଡା ଅଛି କିନ୍ତୁ ଏବେ ବର୍ତ୍ତମାନ ଏତିକି ଗୁଡା ବହି ଅଛି ଯୋଉଟା କି ମନ ହଉଛି ପଢିବା ପାଇଁ। ହଁ, ଆଉ ହେଲା ଇଏ ଆଉ ଭାରି କନଫ୍ୟୁଜନ ହଉଛି କୋଉଟା ପଢିବି। ହଁ, ଟିକେ ସାହାଯ୍ୟ କରନ୍ତୁ ସାଙ୍ଗମାନେ, ଟିକେ ସାହାଯ୍ୟ କରନ୍ତୁ। ସାରିଆ ନାନୀ ପାଇଁ ଆପଣ ଲାଇକ୍ ମାରନ୍ତୁ। ହଁ, ଅମାବାସ୍ୟାର ଚନ୍ଦ୍ର ପାଇଁ ଟିକେ କମେଣ୍ଟ କରନ୍ତୁ। କାହ୍ନୁଚରଣ ଝଞ୍ଜା ପାଇଁ ଟିକେ ସେୟାର କରନ୍ତୁ। ଆଉ ପାଟ ଦେଇ ପାଇଁ ଆପଣ ଟିକେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆପଣଙ୍କୁ କୋଉଟା ଠିକ ଲାଗୁଛି ଟିକେ ମୁଁ ଜାଣିବାକୁ ଚାହୁଁଛି କୋଉଟା ଆଗେ ପଢିବି। ମତେ ଇଚ୍ଛା ଅଛି, ସବୁ ଜାଗା ଇଚ୍ଛା ତ ହଉଛି ଆଉ କୋଉ ନାଁଟା ନେବି। ସବୁ ଜାଗା ମତେ ଠିକ ଲାଗୁଛି, ସବୁ ଜାଗା ଭଲ ଲାଗୁଛି, ଇଚ୍ଛା ହଉଛି। ତେଣୁକରି ଟିକେ ସାଙ୍ଗମାନେ ଟିକେ ସାହାଯ୍ୟ କରନ୍ତୁ।